ହେଉଛନ୍ତି ସ୍କୁଲ ଛାତ୍ରୀ। ପଡ଼ିଆରେ ବୁଲୁଥିବା ବେଳେ ହଠାତ୍ ସ୍କୁଲର ପାଞ୍ଚ ଜଣ ଛାତ୍ରୀ ଏଭଳି ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ଅନ୍ତର୍ଗତ ଚାଟିଗଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଖବର ଅନୁସାରେ ଆଜି ବିଦ୍ୟାଳୟରେ ଛାତ୍ରୀମାନେ ବାହାରେ ବୁଲାବୁଲି କରୁଥିବା ବେଳେ ହଠାତ୍ ଏଭଳି ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରିଥିଲେ। ଏହାକୁ ଦେଖି କାଳେ କୁହାଯାଉଛି ପାଞ୍ଚ ଜଣ ଛାତ୍ରୀଙ୍କଠାରେ ଭୂତ ସବାର ହୋଇଛି। ଏହାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳର ଜଣେ ପୂଜାରୀଙ୍କୁ ଝଡ଼ାଫଙ୍କା ପାଇଁ ମଧ୍ୟ ଡକାଯାଇଥିଲା। ଦେଖନ୍ତୁ ସେ ସମୟର କିଛି ଦୃଶ୍ୟ। କିନ୍ତୁ ଦୀର୍ଘ ଦୁଇ ଘଣ୍ଟା ଧରି ଝଡ଼ାଫଙ୍କା କରାଗଲେ ମଧ୍ୟ କୌଣସି ସମାଧାନ ବାହାରି ନଥିଲା। ସେ ପାଞ୍ଚଟା ପିଲା ସେ ଗଛ ମୂଳରେ ଶୋଇକରି ପୁରା ଭୂତ ଲାଗିଛି ବୋଲି ସମସ୍ତେ ଗହଳି ହେଇଥିଲେ। ଗୋଟେ ଗୁରୁଗୁଣିଆ ବି ଡକା ହେଲା, ଝଡ଼ାଫଙ୍କା କଲା ପରେ ବି ଛାଡ଼ିଲା ନାହିଁ। ଲାଷ୍ଟରେ ଆଉ କ'ଣ କରୁ, ବାଧ୍ୟ ହୋଇକରି ଆମ୍ବୁଲାନ୍ସ ଗାଡ଼ି ଡକେଇକି ପଠାହେଇଛି। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।